କଳାଟା ଗଲା କୁଆ ତାଙ୍କ ଘର ଲୋକ କହିଛନ୍ତି ଏଇପଟେ ଆଇଛି ଏ କିସ୍ତି ଦବା ଟାଇମ ହେଲାଣି। ସାଇକେଲ କିଣି ଆଣିଛି କିସ୍ତି ପଇସା ଦଉନି। ଆମ ସାଇକେଲ ନା କଣ ଆମରି କମ୍ପାନୀ ଲୋକ ଲାଗିଛି। ଭନ କି ପୁଅ ଏଇଠି କଣ ଲୁଚିଛି। ମୁଁ ଯାହା ଫୋନ କରେ କିସ୍ତି ଦବା ଟାଇମ ହେଲାଣି। ହ୍ୟାଲୋ ହ୍ୟାଲୋ, କିଏ କହୁଥିଲେ? ଆପଣ ଡ୍ୟୁ ଡେଟ୍ ହେଇଗଲାଣି କିସ୍ତି ଟା ଦେଲାନି। ସାଲା କିସ୍ତି ବାଲା କିସ୍ତି ଟା ପଇସା ହେଲା ସେ ବୁଲି ବୁଲି ପଳେଇ ଖୋଜିବା ନାଗି ଆଉ। ରଙ୍ଗ ନମ୍ବର କଣ ରଙ୍ଗ ନମ୍ବର? ଏଇ ନମ୍ବର ଟା ନା କଣ? ପଲିସି ନମ୍ବର ତ ଏଇଟା। ମୁଁ ଆଉ ଥରେ ଫୋନ କରିବି। କିସ୍ତି ବାଲା ପୁଣି ଫୋନ କଲାଇଁ ଜାଣିଦେଲା କି ରେ? ହ୍ୟାଲୋ ହ୍ୟାଲୋ ସାର୍। ଏ ତ ଠିକ ନମ୍ବର, ରଙ୍ଗ ନମ୍ବର କଣ କହୁଛୁ? ସାର୍ ମୁଁ ଘରେ ନାହିଁ, 5 ଦିନ ପାଇଁ ତାମିଲନାଡୁ ବୁଲିବାକୁ ଆଇଛି। ଆଉ ଗଲେ ଦେଇଦେବି ଆଉ। ଭାବୁଛି ଜଲ୍ଦି ପଳାଏ। ଦେଖି ଦବ ମୋ ସାଇକେଲ ଥୁଆ ହେଇଛି। ଏଇଟା ତାହେଲେ ତାମିଲନାଡୁ। ଆରେ ସାଲା ତତେ ସାର ଫାର କରି ଚଳିବନି। ତତେ କଣ କହିଲେ ଜାଣିଛୁ? ଶୁଖିଲା ଜି ମୋରା କୁହାଯିବ। ସାର୍ ମୁଁ 2 ଦିନ ପରେ ଦେଇଦେବି। ସାର୍ ମୁଁ 2 ଦିନ ପରେ କିସ୍ତି ଦେଇଦେବି। 10 ମାସ ହେଲା ମତେ ଭଣ୍ଡ ଆଜି ଛାଡିବିନି। ଏଥର ବି ଗାଲି ପଡେ।